ମଣିଷ ଜୀବନରେ ଦୁଃଖ କେତେବେଳେ ଆସିବ ତାହା କେହି ଜାଣନ୍ତି ନାହିଁ। ମଣିଷ ଭାବୁଥାଏ କ'ଣ, କିନ୍ତୁ ବିଧିର ବିଧାନରେ ଆଉ କ'ଣ ଲେଖାଥାଏ। ବାପା ମାଆଙ୍କ ପରେ ଏକମାତ୍ର ସାହାରା ଥିବା ଭାଇକୁ ବି ହରାଇଛନ୍ତି ଜାଗ୍ୟସିନୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭେଳା ଗାଁରେ। କିଛି ମାସ ବ୍ୟବଧାନରେ ଜାଗ୍ୟସିନୀ ନିଜ ମା ବାପାଙ୍କୁ ହରାଇବା ପରେ ଏକମାତ୍ର ସାହା ଭରସା ପାଲଟିଥିଲେ ତାଙ୍କ ଭାଇ ଧନୀରାମ। ଭାଇ ଦାଦନ ଖଟି ଟଙ୍କା ରୋଜଗାର କରି ଭଉଣୀଙ୍କୁ ଚଳାଉଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦାଦନ ଖଟି ଯାଇଥିବା ଭାଇ ଅଚାନକ ଚିରନିଦ୍ରାରେ ଶୋଇଗଲା। ଦେହ ଟିକେ ଅସୁସ୍ଥ ହେଇକରି ସପଟେ ଥିଗଲା। ତାପରେ ଭାଇ ଯାଇଥିଲେ ଦାଦନ ଖଟି, ତାପରେ ତାଙ୍କର ଦେହ ବି ଅସୁସ୍ଥ ହେଲା, ତ ତାଙ୍କର ବି ଡେଥ୍ ହେଇଗଲା। ମୁଁ ମାଟ୍ରିକ ପାସ୍ କରିଛି, ଆର ଓଡ଼ିଶା ସରକାରରୁ ବି କିଛି କାମ ଗୋଟେ ବି ସବୁଦିନ ରହିଲି। ସେ ତାର ନାଁ ଧନୀରାମ ନାଏକ, ଆର ସେ ମାସକେ 7,000-8,000 ଏନ୍ତା କଟୁଥିଲେ। ଏବେ କାହାର ଖାଉଛ କେନ୍ତା? ସରକାର ତରଫରୁ କାଣା ଆଣ ମିଳୁଛି? ଚାଉଲ ଯେତେବେଳେ ମାଟ୍ରିକ ପାସ୍ କରିଛ, କାଣା ଚାହୁଁଛ, କେନେ ନିଯୁକ୍ତି ମାଗୁଛ ସରକାରକେ? ଦାଦନ ଖଟିବାକୁ ଯାଇ ଧନୀରାମଙ୍କ ଅଚାନକ ମୃତ୍ୟୁ ହୋଇଛି। ଅର୍ଥର ଅଭାବରେ ଗାଁକୁ ମଧ୍ୟ ଫେରିପାରିଲାନି ଶବ। ଭାଇ ମଲା ମୁହଁ ମଧ୍ୟ ଦେଖିପାରିଲାନି ଭଉଣୀ। କାଣା ହେଇଛି ବୋଲି ଝିଅ ଘରେ ଦୁଃଖ ସୁଖ ପଡ଼ି ଯାଉଛି। ମା ଆଗେ ମରିଗଲା, ମା ମଲା ପରେ 5 ମାସ ପରେ ବାପା ମଲା, ବାପା ମରି 4 ମାସ ପରେ ପୁଅ ଭଉଣୀକେ ପଶିଗଲି ବାହାର କମିଗଲା, ବାହାରେ ଭାଇ ମଲା। ଏବେ ଭଉଣୀ ତାର ଭଉଣୀ ପ୍ରତିରେ ବାପା ନି, ମା ନି, ଭାଇ ନି, କେହି ନାହିଁ। ଜଣେ ଝିଅ ଗୋଟେ ଗାଁରେ ଭେଲା ଗାଁରେ ଅଛି, ଜମି ବଡ଼ା ନେଇକି ଘର ଦ୍ୱାରା ତ କିଛି ନାହିଁ, ପୁରା ନିରକ୍ଷ। ଆମର ଗୋଟେ ସେ ଝିଅ ଇନ ଥିଲା, ଘର ଝିଅ ହିସାବରେ ଆସିଥିଲା ତାର ବାପା, ତାର ମା ଆଗେ ମରିଗଲା, ତାର ପଛେ ତାର ବାପା ମରିଗଲା, ତାପରେ କାଣା କରିକରି ବଞ୍ଚିବ ବୋଲିକରି ତାର ଭାଇ ଚେନ୍ନାଇ ପଳେଇଗଲା। ଚେନ୍ନାଇ ପଳେଇ ଯାଇକରି ମାନେ କାମ କମ୍ପାନୀରେ କାମ କରୁ କରୁ ଜ୍ୱର ହେଲା କି ବେମାର ହେଲା, ହସ୍ପିଟାଲରେ ଖରାପ ହେଇଗଲା। ଖରାପ ହେଲାକେ ସେଠି ସବୁ ତା ହେଲା, ଆରୁ ସେନୁ ତ ଏତିକି ଆଣି ନେଇ ପାରନ୍, ଏତିକି ଆଣିଲେ ବେଲେ ସେ କିଛି ନେଇ ଦିଏ ବୋଲିକରି ସେନୁ ସବୁ ଦାହ କରିଦେଲେ। ଆର୍ ସରକାର ତରଫରୁ ଯଦି କିଛି ସହଯୋଗ ସାହାଯ୍ୟ ଯଦି ମିଳିଲେ ଏବେ ଜାଗ୍ୟସିନୀ ଅସହାୟ ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସ୍ତରରେ କିଛି ସହାୟତା ଯୋଗାଇ ଦେଲେ ମୋଳି ଯାଇଥିବା ଜାଗ୍ୟସିନୀ ଭାଇଙ୍କ ସ୍ୱପ୍ନ ପୂରଣ ହୋଇପାରନ୍ତା ବୋଲି ଦାବି ହେଉଛି। ମୋର ପଞ୍ଚାୟତର ଭେଲା ଗାଁର ଧନୀରାମ ନାୟକ ଦାଦନ ଶ୍ରମିକଙ୍କ ଚେନ୍ନାଇରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କର ଭଉଣୀ ଜାଗ୍ୟସିନୀ ବେହେରା ହୋଇଯାଇଛନ୍ତି ବେସାରା, ପରିବାରର ଆଉ କେହି ନାହାନ୍ତି। ଆମ ତରଫରୁ ଯାହା ସହଯୋଗ ହେବା ତାହା କରାଯିବ, ଓ ଯାହା ଅନ୍ୟ ସରକାରୀ ସୁବିଧା ଅଛି ମୁଁ ପ୍ରଶାସନକୁ ଜଣାଇଛି। କଳାହାଣ୍ଡିରୁ ଦୀପକ ସାହୁ ଓ କୋକ୍ସରାରୁ ବସନ୍ତ ସରାବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।